ବର୍ତ୍ତମାନ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ସାବରଙ୍ଗ ପଞ୍ଚାୟତ ମହାପାତ୍ର ସାହିରେ ପହଞ୍ଚିଛି। ଏଠି ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେ ମନ୍ଦିର ପ୍ରାୟ 200 ବର୍ଷର ମନ୍ଦିର। ଏ ମନ୍ଦିରର ବୈଶିଷ୍ଟ୍ୟ କଥା ତ ଶୁଣିବେ ଆପଣ ଭକ୍ତମାନଙ୍କ ଠାରୁ। ଏ ମନ୍ଦିରର ଠାକୁର ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଜୀଉ। ତେଣୁ ଆସନ୍ତୁ, ଏ ମନ୍ଦିରର କାହାଣୀ, ଏ ମନ୍ଦିରର କେମିତି ତିଆରି ହେଲା, ଏ ମନ୍ଦିରର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ଆଉ କିଛି ଭକ୍ତଙ୍କ ମୁଖରୁ ଏ ମନ୍ଦିର ବାବଦରେ କିଛି କଥା ଆସନ୍ତୁ ଶୁଣିବା। ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତରେ ଥିବା ଗୋବିନ୍ଦଚନ୍ଦ୍ର ଜୀଉ ମନ୍ଦିର ପ୍ରାୟ 150 ବର୍ଷର ପୁରୁଣା ମନ୍ଦିର। ନ୍ୟୁଜ୍ ଓଡ଼ିଆର ପ୍ରୟାସ ପୁରାତନ ମନ୍ଦିରକୁ ଆବିଷ୍କାର କରିବା ଓ ଲୋକାଲୋଚନକୁ ଆଣିବା। ଆସନ୍ତୁ ଶୁଣିବା ଭକ୍ତଙ୍କ ପ୍ରତିକ୍ରିୟା। ନମସ୍କାର। ଏ ମନ୍ଦିରର ବାବଦରେ ଆପଣ କ'ଣ କହିବେ? ଏ ବୃନ୍ଦାବନ ଚନ୍ଦ୍ର ଜୀଉ, ଏଟା ମହାପାତ୍ର ସାହିରେ ନୁହେଁ, ସାରା ସାବରଙ୍ଗ ପଞ୍ଚାୟତର ଏଟା ଟ୍ରଷ୍ଟ ବୋର୍ଡ଼ ମନ୍ଦିର। ଡେଲି କିଛି ବାଟୋଇ ଫ୍ରିର ଅନ୍ନପ୍ରସାଦ ବଣ୍ଟାଯାଏ ଏଠି। ଇଏ 150 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର। ଏ ମନ୍ଦିରରେ ଚୂନ ସୁଡ଼କିରେ ତିଆରି ହୋଇଛି, ସିମେଣ୍ଟ ଲାଗିନଥିଲା ସେତେବେଳେ। ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଦ୍ୱାରା ଆମ ମନ୍ଦିରକୁ 5 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ବି ସୁଚାରୁ ଭାବେ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଏ କାମଟାକୁ କରିଛୁ ଆଉ ସୁନ୍ଦର ଭାବେ ମାର୍ବଲ ପକାଇ ସାଇଟ୍ ପାର୍ଶ୍ୱ ଦେବଦେବତୀ, ନବଗ୍ରହ ମୂର୍ତ୍ତି କତୁରୁ ଆରମ୍ଭ କରି। ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ସଙ୍ଗେ ସଙ୍ଗେ ଆମର 5ଟି ସଚିବକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜ୍ଞା, ଏ ମନ୍ଦିରର ସମ୍ପତ୍ତି କେତେ ହେବ? ବର୍ତ୍ତମାନ 18 ଏକରର ସମ୍ପତ୍ତି ମନ୍ଦିରର। ଯେଉଁ ଦାତାମାନେ ଦାନ ମାନେ କରିଛନ୍ତି, ସେଇ ମନ୍ଦିରରୁ ଯେଉଁ ସମ୍ପତ୍ତିରୁ ଯେଉଁ ଧାନ ଅର୍ଜନ ହୁଏ, ସେଥିପାଇଁ ନୀତିକାନ୍ତି ସବୁ ପ୍ରାୟ ହେଇଯାଏ। ଆଉ କିଛି ମନ୍ଦିର ଇଏ କରିବା ପାଇଁ ଭକ୍ତମାନେ ସ୍ୱଇଚ୍ଛାରେ ଦାନ କରନ୍ତି, ସେଥିରୁ ହୁଏ। ଏ ଠାକୁରଙ୍କର ବଡ଼ ପର୍ବ କ'ଣ? ଆପଣଙ୍କର ହୋଲିରେ ଠାକୁର ଯାଆନ୍ତି, ବୃନ୍ଦାବନ ଚନ୍ଦ୍ର ରାଧାକୃଷ୍ଣ ଠାକୁର ଯାଆନ୍ତି ବିମାନରେ, ହୋଲି ଯାଆନ୍ତି। ତାପରେ ଆମର ଗହ୍ମା ପୂର୍ଣ୍ଣମୀ ଯେଉଁ ଝୁଲଣ ଯାତ୍ରା ହୁଏ, ଏଗୁଡ଼ା କିଛି ପର୍ବପର୍ବାଣିରେ। ଆଉ ଆମର ଶ୍ରୀକୃଷ୍ଣ ମାନେ ଜନ୍ମ ଯେଉଁ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ନନ୍ଦ ଉତ୍ସବ ସବୁ ପାଳିତ ହୁଏ। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ରଣଜିତ ମହାନ୍ତି। ଆଜ୍ଞା, ଏ ମନ୍ଦିର କେତେ ବର୍ଷ ମନ୍ଦିର? 150 ବର୍ଷ ଉର୍ଦ୍ଧ୍ୱ। ଏ ମନ୍ଦିର କେମିତି କ'ଣ ଆଜ୍ଞା ଚାଲିଛି? ଆଜ୍ଞା, ଏଠି ତା ବାପାମାନେ ଟ୍ରଷ୍ଟ ବୋର୍ଡ଼ ଅଛି, ତାଙ୍କର ଜମି ଅଛି ଏବଂ ସମସ୍ତେ ସାହାଯ୍ୟ କରନ୍ତି। ପ୍ରତି ପର୍ବପର୍ବାଣିରେ ଭଲ ଭାବରେ ଏଠି ପୂଜା ପାର୍ବଣ ହୁଏ। ଆପଣ ପ୍ରତିଦିନ ଏ ମନ୍ଦିର ଆସନ୍ତି? ଆଜ୍ଞା, ଆସେ। ଏ ମନ୍ଦିରର କିଛି ଅଲୌକିକ କାହାଣୀ ଆପଣ ଜାଣିଛନ୍ତି କିଛି? ଅଲୌକିକ କାହାଣୀ ଯଥେଷ୍ଟ ବହୁତ ଅଛି। ବୃନ୍ଦାବନ ଚନ୍ଦ୍ରଙ୍କର, ରାଧାଙ୍କର ସେଟା ବହୁତ ଅଲୌକିକ କାରଣ ଅଛି ଆଉ। ତେଣୁ ଏ ମନ୍ଦିରରେ ମହାନତା ବହୁତ ବଡ଼। ଆଜ୍ଞା। ଯାହା ହଉ, ଆପଣ ଆମକୁ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜ୍ଞା, ନମସ୍କାର। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।